ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର। ଆଜି ହେଉଛି ସୋମବାର। ସୋମବାରରେ ଗୋଟେ ନୂଆ ଜିନିଷ ମୁଁ ଆଜି, ମାନେ ଏଇ ବର୍ଷର ନୂଆ, ମୋ ପାଇଁ ତ ନୂଆ, ଆପଣମାନେ ଖାଇସାରିବେଣି ବୋଧେ। ତ ଏଇ ବର୍ଷର ନୂଆରେ ମୁଁ କ'ଣ ଆଣିଛି ନା କଖାରୁ ଫୁଲ। କଖାରୁ ଫୁଲ ଜାଣିଛନ୍ତି ଆପଣ, ବହୁତ ସାରା କ୍ୟାଲସିୟମ୍ ଥାଏ। ତ ଏଇ ଜିନିଷ ଭୁବନେଶ୍ୱରରେ ମିଳିବ ପୁଣି ବହୁତ ରେୟାର, ହେଲା କି? ତ ଭାଇ ଯାଇଥିଲେ ଶହୀଦନଗର। ଶହୀଦନଗରରେ ଦେଖିଲେ କି କଖାରୁ ଫୁଲ ଆଉ ବହୁତ ଶାଗ ମିଳୁଛି। ସେ ସେଇଠୁ ଦେଖିକି, ତାଙ୍କର ବି ବହୁତ ପସନ୍ଦ, ତ ସେ ସେଇଠୁ ଦେଖିକି କହିଲେ କି ମୁଁ ନେଉଛି ଆଉ ତୁମ ପାଇଁ ନେବି କି? ଏଇପଟେ ଯେହେତୁ ଯିବେ ସେ ତାଙ୍କ ଘରକୁ ଗଲାବେଳୁ, ତ ସେ ମୁଁ କହିଲି ହଁ, ନିଶ୍ଚୟ, ଆଉ ଆଣିବେନି, ମୁଁ ତାକୁ ତ ମନା କରିପାରିବି? ମୁଁ କହିଲି ହଁ, ଆଣିକି ଆସନ୍ତୁ। ତ ଦୁଇ ବିଡ଼ା ଆଣିକି ଆସିଥିଲେ। ତ ଦେଖନ୍ତୁ ଆଜି କଖାରୁ ଫୁଲ ବରା କେମିତି ମୁଁ କରୁଛି। ତ ଏଠି ମୁଁ କଖାରୁ ଫୁଲକୁ ଧୋଇକି ସଫା କରିଦେଇଛି ଆଉ ଆକୁ ଏମିତି କାଟି ଦେଇଛି। କାଟିବାର କାରଣ ହେଉଛି ଗୋଟେ ଗୋଟେ ଦେଲା ବେଳକୁ ବହୁତ ପତଳା ହେଇଯିବ, ସେଥିପାଇଁ ମୁଁ ଦୁଇଟା ଲେଖା ମାନେ ଦିଏ। ଆଉ ଖାଇଲା ବେଳକୁ ବଢ଼ିଆ ଟିକେ ଲାଗିବ ବୋଲି, ଯେମିତି ଗୋଟେ ଖାଇଲା ଭଳିଆ ଲାଗିବ, ସେଥିପାଇଁ ମୁଁ ଏଇଟା ଟିକେ ମୋଟା କରିକି ଦିଏ। ଆଉ ଏଇଠି ମୁଁ ବ୍ୟାଟର୍ ନେଇଯାଇଛି। ବ୍ୟାଟର୍ରେ ଯେମିତିକି 4 ଚାମଚ ବେସନ ନେଇଛି, 2 ଚାମଚ ନେଇଛି ଅରୁଆ ଚାଉଳ ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ 4ରୁ 5 କୁଲା ଦେଇଛି, ମାନେ ରସୁଣ ଅଦା ଟିକେ ଦେଇକି ଆକୁ ଗୋଟେ ଛେଚି ଦେଇକି, ରସୁଣ ଅଦାଟା ଛେଚି ଦେଇକି ଆକୁ ବ୍ୟାଟର୍ଟା ଭଲ ଭାବେ ଗୋଳେଇ ନେଇଛି, ହେଲା କି? ତ ଏବେ ଚାଲନ୍ତୁ କେମିତି ମୁଁ କରୁଛି। ଆଉ ଆପଣମାନେ ଦେଖୁଥିବେ, ଏଇଟା ତ ଖାଆନ୍ତିନି, ବହୁତ ଜାଗାରେ ଖାଆନ୍ତିନି, ଯେମିତିକି ଆମ ପଟେ ଖାଆନ୍ତିନି, ହେଲା କି? ତ କିନ୍ତୁ ଏଇଟା ମୋ ହଜବେଣ୍ଡକୁ ବହୁତ ଭଲ ଆଉ ମୋ ହଜବେଣ୍ଡଙ୍କ ମାନେ ଘରେ ବି ଖାଆନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଯେହେତୁ ପସନ୍ଦ, ମୁଁ ଏଇଟା କାଟିକି ପକେଇଛି। ଏଇଟାକୁ ଦେଖିକି ସବୁବେଳେ ପକେଇବେ, କାହିଁକିନା ୟା ଭିତରେ ଟିକେ ପୋକ ରହେ। ତ ଯଦି ନଷ୍ଟ ହେଇଥିବ ଏଇଟା ନା, ଟିକେ ସଢ଼ିଲା ଭଳିଆ ହେଇଥିବ, ବହୁତ ସାରା ପୋକ ରହେ। ସେଥିପାଇଁ ଦେଖିକି ସବୁବେଳେ ଏଇଟା ପକେଇବେ, ଯେମିତି ମୁଁ ପକେଇଛି, ହେଲା କି? ତ ଏବେ ମୁଁ ବ୍ୟାଟରଟା ଗୋଳେଇ ନେଉଛି। ଏବେ ବୁଡ଼େଇ ଦେବା। ଦେଖନ୍ତୁ, ବୁଡ଼େଇକି ଟିକେ ଝାଡ଼ିଦେବା ପାଣିଟା। ମାନେ ଝାଡ଼ିଦେଲେ ବେଶୀ ବେଶୀ ବି ମୋଟା ହେବନି, କାହିଁକିନା ଫୁଲ ବେସନଟା ଯେହେତୁ ଟିକେ ଭାଜି ହେଲେ ମୋଟା ହେଇଯାଏ ନା, ତ ବେଶୀ ଯେମିତି ମୋଟା ନ ହେବ। ମୁଁ ସବୁବେଳେ ଆର ଟିକେ ବ୍ୟାଟରଟାକୁ ନିଗାଡ଼ି ଦିଏ ଆଉ ଯାହା ଲାଗିକି ରହିଲା ସେଥିପାଇଁ। ଦେଖ, ତାୱାରେ ତ ତେଲ ଦେଇ ଦେଇଥିଲି, ପକେଇଦେଲି। ଦେଖନ୍ତୁ, ସେମିତି ଆଉ ଦୁଇଟା ବି ପକାଇଦେବା। ଯେତିକି ତାୱାରେ ଜାଗା ହେବ ସେତିକି ହିସାବରେ ପକାଇଦେବା। ମୁଁ ସବୁବେଳେ ଦୁଇ ଦୁଇଟା ହିଁ ଦିଏ, ଆପଣ ଆପଣଙ୍କ ହିସାବରେ ଦେବେ, ହଁ କି? ଏଠି ଗ୍ୟାସ୍ ଟିକେ ହାଇ ଫ୍ଲେମ୍ରେ ଦେବେ ଆଉ ପାଖରେ ହିଁ ରହିବେ, କୁଆଡ଼େ ଯିବେନି, ଯେମିତିକି ଲାଗିବନି, ପୋଡ଼ିବନି, ସେଇ ହିସାବରେ ଦେଖିକି କରିବେ। ଆଉ ଆଜି ପଣସ କଠା ତରକାରୀ ଟିକେ କରିଛି। ମାନେ ତରକାରୀ ନୁହେଁ, ଏଇଟା ଆକ୍ଚୁଆଲି କଷା ଟାଇପ୍ର କରୁଛି। ଆଉ ଡାଲି କରିଛି। ଆଜି ଆମ ଲଞ୍ଚରେ ଡାଲି, ଡାଲି ତରକାରୀ ଆଉ ଏଇଟା ହେଉଛି ପଣସ, ସରି, କଖାରୁ ଫୁଲ ବରା। ତ ଏବେ ଏଇଟା ନଉଟେଇବା। ଦେଖନ୍ତୁ, ଏଇଟା ପୁରା ନାଲି ନାଲି ହେଇଗଲାଣି। ଏଇଟା ବି ଏଇଟା ବଢ଼ିଆ ସେ ଭାଜି ହେଇଛି। ହଁ, ତ ପାଖାପାଖି ହେଇଗଲାଣି। ଏଇଟା ଯେମିତି ଏଇ ପଟଟା ହେଇଛି ନା, ସେପଟଟା ବି ସେମିତି ହେଇଗଲେ କାଢ଼ିଦେବା ଏଟାକୁ। ତାକୁ ଟିକେ ମାନେ ଏଇଟା ତ ଏତେ ସଫ୍ଟ ଆଉ ସାଙ୍ଗେ ସାଙ୍ଗେ ବି ନରମ ହେଇଯାଏ। ଟିକେ କ୍ରଞ୍ଚି କଲେ ତାର ଟିକେ ଟାଣ ଅଂଶ ରହିବ। ଆଉ ତ ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ଦେଖନ୍ତୁ, ଏଇଟା ବି ହେଇଗଲାଣି। କାଢ଼ିଦେବା ଏବେ ପ୍ଲେଟ୍କୁ। ହଉ, ତ ଧନି ଖାଇବାରେ ଆଜି ଭାତ, ଡାଲି, ପଣସ ବସ, କଠା ବସ, ବସ। ତରକାରୀ। ବସ। ଆଉ ଏଠି କଖାରୁ ଫୁଲଟା ସେ ଯେହେତୁ ଗୋଟିକା ଖାଇପାରିବନି, ଆଉ ଚେୟାରଟା ନେଇଗଲା, ତାକୁ ଭାଙ୍ଗିକି ରଖିଛି। ମୋତେ କହିଲା ସୋଫାରେ ବସିବ। ମୁଁ କହିଲି ହଁ, ବସ। ଧନି, ୟମି? ଧନି, ରିଭ୍ୟୁ ଦେ। ମୋତେ ଯେତେବେଳେ ଗିନାଟା ଆଣି ଥଣ୍ଡା କଲି କଖାରୁ ଫୁଲ, ଏଇ ଯେଉଁ କ'ଣ ପଣସ କଠା, ମୋତେ କହୁଛି ଖାଇବ? ମୁଁ କହିଲି ହଁ, ଖାଇବ। ସେଇଠି ସେ ବସିକି କହୁଛି ଗରମ ଅଛି ବୋଲି, ଲୋଭି। ଧନି, ଟେଷ୍ଟ। ଧନି, ଟିକେ ୟମି କହିଲୁ। କେମିତି ୟମି ଅଛି? ୟମି? Yummy. Yes, very good. ମୁଁ ଭାବିଥିଲି ସେ ଆଜି ଖାଇବନି। ମୁଁ ଟିକେ ରାଗ ଆକ୍ଚୁଆଲି ବାଟିଛି, ମରିଚ କିଛିଟା ପକେଇଛି ପଣସ କଠାରେ, ଗୋଲମରିଚ, ତା ଦେହରେ ଫାଳେ ଲଙ୍କା ଦେଇଛି। ଯେହେତୁ ଲଙ୍କା ଜମା ଖାଏନି, ନିଅ। ସେଥିପାଇଁ ମୁଁ ହଁ, ପଡ଼ିବ। ଲଙ୍କା ଫାଳେ ଦେଇଥିଲି। ହଁ ହଁ, ଦେବି, ଆଣେ ବୋଟଲ ଆଣି। ଲାଗିଲା ବୋଧେ। ଅଛି ପାଣି ସେଥିରେ। ଆମ ଘରର ମହାଜନ ହେଉଛି ଧନୀ, ହେଲା ତ। ସିଏ କ'ଣ କରେ ନା, ଯାହା ହବ ସେ ପ୍ରଥମେ ସିଏ ଖାଇବ। ସିଏ ଏବେ ଟେଷ୍ଟ ବି କହୁଛି। ମୁଁ ଯେମିତିକି ପଣସ କଠା ତରକାରୀଟା କଲି ଗୋଟେ ଅଲଗା ଉପାୟରେ, ମୁଁ ଆଜି ସେଇଟା ଭିଡ଼ିଓ କରିନି। ମୁଁ ଫାଷ୍ଟ ନିଜେ ଟ୍ରାଏ କରୁଥିଲି କି ନା ଆକ୍ଚୁଆଲି ଭଲ ହେଉଛି ନା ନାହିଁ। ତ ହେଲେ ମୁଁ ଖାଇଲା ପରେ ମୁଁ ସେଇଟା ଭିଡ଼ିଓ ବନେଇବି ଭାବିଲି। ତ ତାକୁ ଦେଲି, କହୁଛି, "ମାମା, ୟମି।" ଯାହା ହଉ। ଠିକ୍ ଅଛି। ଆଉ ପଣସ କଠା? ଏଇଟା ଖାଇଥିଲେ ଖାଇବୁ ନା। ଭଲ, thank you. ଆମେ thank you ଦେବୁ ନା? ହଁ, ତମେ ଖାଇକି ଯାଅ, ଏମିତି ଖୁସି ଖୁସିରେ ଖାଇକି ଯାଅ।